అందరం ନମସ୍କାରମ୍। ଆଜି ଆମେ ଗୋଟେ ବଢ଼ିଆ ଟପିକ୍ ଉପରେ ଆଲୋଚନା କରିବା। ଆପଣମାନେ ଦେଖୁଥିବେ, ସବୁ ଜିନିଷ ଥୁଆ ହେଇଛି, ଅଦା, ରସୁଣ, ତେଲ, ଲଙ୍କା, କଞ୍ଚା ଲଙ୍କା, ପିଆଜ, ଚିକେନ୍। ଯେ ଆମେ ଆଜି ଗୋଟେ ମାନେ ମତଲବ ଭେରାଇଟି ପ୍ରକାର। ଦେଖନ୍ତୁ, ହଳଦୀ ଆମର କ୍ୱାଣ୍ଟିଟି ଅନୁସାରେ ଆମେ ପକାଉଛନ୍ତି। ତ ଏଇ ଜିନିଷଟା ମୁଁ ଭିତରେ ବି କହୁଛି, ବାଉଁଶ ପୋଡ଼ା ଚିକେନ୍, ଯେଉଁଟାକି ଆମର ମାନେ ଅତି ଟେଷ୍ଟ, ପୁରା ଜବରଦସ୍ତ ଟେଷ୍ଟ ଥାଏ। ତ ଏବେ ହଳଦୀ ପଡ଼ିଲା, ତ ଆମେ କ୍ୱାଣ୍ଟିଟି ଅନୁସାରେ ଲୁଣ ବି ପକାଇଲେ, ତ ଚିକେନ୍ ମସଲା ବି ଆମେ ପକାଇଲେ, ତ କ୍ୱାଣ୍ଟିଟି ଅନୁସାରେ। ତ ଏଇଟା ବି ଗରମ ମସଲା ବି କିଛି ପକାଇଲେ। ତ ଆପଣମାନେ ଏବେ ଦେଖିପାରୁଥିବେ। ଆପଣଙ୍କୁ ତା ପାଇଁ ସୁନାରୀ ବାଉଁଶ ଦରକାର, ଯେଉଁଟାକି କଞ୍ଚା ଥିବ, କାରଣ ନହେଲେ ପୋଡ଼ିଯିବ। ଏବେ ଆମେ ଲଙ୍କା ପକାଇଲେ। ତ ଆପଣ ଦେଖିପାରୁଥିବେ ଏଇଟାକୁ। ଏବେ ଆମେ ଅଦା ରସୁଣ ପେଷ୍ଟଟି ପକାଇଲେ। ତ ଏବେ କଞ୍ଚା ଲଙ୍କାକୁ ଆମେ କାଟି ଦେଇଥିଲୁ, ଚିରି ଦେଇଥିଲୁ, ତାକୁ ପକାଇଲୁ। ଧନିଆ ପତ୍ର ବି ଆପଣ ତାକୁ ପେଷ୍ଟ କରିଦେଇଥିବେ। ତ ଆମେ ତାକୁ ଏବେ ମିକ୍ସ କରିଦେଲେ। ମିକ୍ସ କରିଦେଲା ପରେ ଆପଣମାନେ ଦେଖିପାରୁଥିବେ, କିଛି ସମୟ ମିକ୍ସ କଲା ପରେ ତ ଆପଣ ସୋରିଷ ତେଲ ବି ଟିକେ ପକାଇଦେବେ। କିଛି ସମୟ ମିକ୍ସ କଲା ପରେ ତ ଭିତରେ ମସଲାଟା ମିକ୍ସ ହେଇଯିବ। ଆଫ୍ଟର କିଛି ସମୟ ପରେ ମିକ୍ସ ହେଇଗଲା ପରେ ଏବେ ଦେଖୁଛନ୍ତି, ଆମର ମିକ୍ସ ହେଇଗଲା। ତ ଆମେ ଟିକେ ତେଲ ବି ପକାଇଦେଲେ, କାରଣ ଦେଖୁଥିବେ ଆପଣ, ମସଲାଟା ଶୁଖିଲା ଲାଗୁଛି। ତେଲଟା ବି ଆପଣ ମିକ୍ସ କରିଦେଲା ପରେ ତ ଆପଣ କାଗିଜି ଲେମ୍ବୁ ବି ଟିକେ ତା ଦେହରେ ପକାଇଦେବେ, ତାର ଟେଷ୍ଟ ଟିକେ ଡିଫରେଣ୍ଟ ରୁହେ। ତ ଏବେ ଆମେ ପିଆଜ, ଧନିଆ ପତ୍ର ବି ଆମର ଯେଉଁଟା ଆମର ଗୁଣ୍ଡ ଥିଲା, ତାକୁ ଆମେ ତାକୁ ବି ଏବେ ମିକ୍ସ କରିଦେବା। ଆପଣମାନେ ଦେଖି, କାରଣ ଆପଣ ତା ଭିତରେ ଅଟୋମେଟିକ୍ ସିଏ ମିକ୍ସ ହେଇଯାଏ। ଏବେ ଆମର ପାଖାପାଖି ମିକ୍ସ ସରିଗଲା। ତ କିଛି ମିନିଟ୍ ରଖିଦେଲା ପରେ ତ କ'ଣ ହୁଏ ନା, ତା'ର ଲେମ୍ବୁ ବି ଆପଣ ଦେଖିପାରୁଥିବେ। ଲେମ୍ବୁଟା ବି ଆମେ ଯେଉଁ ଚିପୁଡ଼ିଲୁ, ତ ଆମ କ୍ୱାଣ୍ଟିଟି ଅନୁସାରେ ଲେମ୍ବୁ ବି ଆମେ ଚିପୁଡ଼ିଲୁ। ତ ଆପଣ କିଛି ସମୟ ମିକ୍ସ କରି ରଖିଦେଲେ ତ ଚିକେନଟା ଟିକେ ମସଲା ବି ତା ଦେହରେ ମିକ୍ସ ହେଇଯାଏ। କିଛି ସମୟ ରଖିଲା ପରେ ଆମେ ଏବେ ବାଉଁଶ କାଟିବା। ଦେଖିପାରୁଥିବେ ଆପଣ, ଆମେ ଗୋଟେ ଏବେ ସୁନାରୀ ବାଉଁଶ ନେଲୁ। ସୁନାରୀ ବାଉଁଶରେ ଯେଉଁଟା ଆମର ସାଇଡ଼ଟା ଯେଉଁଟା ଗୋଟେ ପଟ ଗଣ୍ଠି ଦିଏ ଆଉ ଗୋଟେ ପଟ ଫାଙ୍କା, ତ ଆମେ ତାକୁ କ'ଣ କରିବୁ? ଏବେ ଆମେ କଟରରେ କାଟିଦେଲୁ। ତ ଯେଉଁ ସାଇଡ଼ଟା ଫାଙ୍କା ରହିବ, ସେଇଟାକୁ ତା ଭିତରେ ଏଣ୍ଟ୍ରି କରିବା ପାଇଁ ଏଇଟା ଦେଖୁଥିବେ, ଆମେ ବାଉଁଶ ଗୋଟେ ନେଇଯାଇଛୁ, ସୁନାରୀ ବାଉଁଶ। ଏଇଟା ଗୋଟେ ପଟ ଗଣ୍ଠି ରହିଲା, ତ ଏଇଟା ଗୋଟେ ପଟ ଆମେ କାଟିଦେଲୁ, ଯେଉଁଟାକି ଆମେ ଭଲସେ ପାଣି ଦେଇକି ତାକୁ ୱାଶ୍ କରି ପୁରା କ୍ଲିନ୍ କରିବା। ଆଉ ଯେଉଁ ପଟଟା ହୋଲ୍ ରହିଲା, ସେଇ ପଟଟାରେ ଆମେ ଗୋଟେ ପତ୍ର ଦେଇକି, କଦଳୀ ପତ୍ର ଦେଇକି ତ ଆମେ ତାକୁ କେମିତି ଜାମ୍ କରିବା, ତା ପାଇଁ ଏଇଟା ଆମେ ଗୋଟେ କଟ୍ ପିସ୍ କାଟିଦେଲୁ। କାରଣ ଆପଣ ଯେତେବେଳେ ପୋଡ଼ିବେ, କାରଣ ଆପଣମାନେ ଯେତେବେଳେ ତାକୁ ଭଲସେ ବହୁତ ଆଞ୍ଚ ନିଆଁରେ ତାକୁ ପୋଡ଼ିବେ, ତ ସେଇ ଟାଇମ୍ରେ ଆପଣ ତାକୁ ଟିକେ ମୁଭେବୁଲ୍ କରିବେ, ତ ନ ବାହାରିବା ପାଇଁ। ଆପଣମାନେ ଦେଖିପାରୁଥିବେ ତ କେମିତି ଫିକ୍ସ ହେଇଗଲା। ଏବେ ଆମେ ତାକୁ ୱାଶ୍ କଲା ପରେ ତା ଭିତରେ ଆମେ ଚିକେନ୍ ଟିକି ପୁସ୍ କରିଦେବା। ପୁଟ୍ କରିଦେଲା ପରେ ତ ପୁରା ଫୁଲ୍ କରିବେନି, ଆମର ପାଖାପାଖି ଫୁଲ୍ ହେଇଗଲା। ତ ଆମେ ଏବେ ତାକୁ କ'ଣ କରିବା? ତାର ପ୍ୟାକିଂ ଟିକେ ଆମେ ଦେଇଦେବା। ଦେଇ ଦେଇକି ଆମେ ଦେଖିପାରୁଥିବେ, ଚୁଲିରେ ଆମେ ତାକୁ ଭଲସେ ଆଞ୍ଚ ଲଗେଇକି ପୁରା ରଡ଼ ନିଆଁରେ ଆମେ ତାକୁ ପୋଡ଼ୁଛୁ। ତ ଆପଣ ଏଇ ଜିନିଷଟା କ'ଣ ହେବ ନା, କଞ୍ଚା ବାଉଁଶଟି ହେଲେ ତ ସେ ଜଳିକି ରହିଯିବ, ମତଲବ ଚିକେନଟା ଭିତରେ ସେଭ୍ ରହିବ। ଆପଣଙ୍କର ଶୁଖିଲା ବାଉଁଶରେ ସେ ଜଳିକି ଖସି ପଡ଼ିବ, ତ ଲିକେଜ୍ ହେଇଯିବ ଆପଣଙ୍କର। ଆପଣମାନେ ଦେଖିପାରୁଥିବେ କେମିତି ଜଳୁଛି। ତ ଆମର ଏବେ ପ୍ରସ୍ତୁତ ହେଇଗଲା। ଦେଖିପାରୁଥିବେ କେମିତି କିନ୍ତୁ ଭିତରେ ଆମର ଚିକେନଟି ପୁରା ସେଭ୍ ଅଛି। ଦେଖିପାରୁଥିବେ ସବୁ ଜିନିଷ। ବାଉଁଶ ପୋଡ଼ା ଆମର ଏବେ ପ୍ରସ୍ତୁତ ହେଇଗଲା। ଚାରି ସାଇଡ଼୍ ଆପଣମାନେ ଦେଖିପାରୁଥିବେ। ଏବେ ଦେଖନ୍ତୁ, କେମିତି ବାଉଁଶ ପୋଡ଼ାରୁ ଚିକେନଟି ଆମର ବାହାରୁଛି, ଆପଣମାନେ ଦେଖିପାରୁଥିବେ। ଆଉ ପ୍ରସ୍ତୁତ ହେଇଗଲା।